ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡିଓରେ ମୁଁ ଆଜି ସ୍ୱାଗତ କରୁଛି। କଦଳୀ ମଞ୍ଜା ବରା ତରକାରୀ ତ ତମେ ସମସ୍ତେ ବହୁତ ଶୁଣିଥିବ, କିନ୍ତୁ ଆଜି ଆମେ କରିବାକୁ ଯିବା କଦଳୀ ଭଣ୍ଡାରେ ବରା। ତମମାନେ କହିବ, ପୁଣି ଭାଇନା, କଦଳୀ ଗଛରେ ତ ମଞ୍ଜା, ପୁଣି କଦଳୀ ଗଛରେ ଗୋଟେ ଭଣ୍ଡା କଣ ଅଛି? ଆରେ, କଦଳୀ ଭଣ୍ଡା ମାନେ ହଉଛି କଦଳୀ ପେଣ୍ଡାର ଫୁଲ। ଭଣ୍ଡାରୁ ସବୁତକ ଫୁଲ ବାଛି ତାକୁ ଆରାମସେ ପୁରା ଭଲସେ ଧୁଆ ଧୁଇ କରିକି ଥାଳିରେ ଟିକେ ଲୁଣ ପକେଇକି କୁଟକୁଟ ହେଇ କଟା ହବ। ଲୁଣଟା ପଡେ ଏଇଥିପାଇଁ, କାରଣ ସେ ଟିକେ ଶୀଘ୍ର ନରମ ହେଇଯିବ ବୋଲି। ଲୁଣଟା ପଡିକି ଘଣ୍ଟେ 2 ଘଣ୍ଟା ରହି ସାରିଲା ପରେ ସେଟା ହାତରେ ପୁରା ବଢିଆ ସେ ଦଳା ହେଇକି ଚକଟା ହବ, ନହେଲେ ପୁରା ସିଝିବନି। ଏପଟେ ଫୁଲ ତକ ଚକଟା ହେଲା ବେଳକୁ ସେପଟେ କଦଳୀ ଫୁଲର ଯୋଉ ପୁରା କନ୍ଦଟା ଯୋଉଟା, ସେଇଟା ହଉଛି ଫାଳ ଫାଳ ହେଇକି ସବୁ ସିଝି ଯାଉଥିବ। ଲୁଣ ବି ପକେଇବ ମ ଭଲ କି। ତାକୁ ପୁରା ଚକଟିକି ତା ଦେହରୁ ପାଣି ନିଗାଡି ସାରିଲା ପରେ ନଡିଆ କୋରା ହେଇକି ଥିବ ବେଲାରେ, ତା ଦେହରେ ସେଗୁଡା ସବୁ ରଖା ହେଇଯିବ। ତାପରେ ଆମେ ମସଲା ମସଲି ଗୋଳେଇକି ତାକୁ ଗୋଟେ ବଢିଆ ସେ ପାଗ କରିବା। କଣ ମସଲା ମସଲି ପକେଇବା ଆପଣ ଜାଣିଛନ୍ତି କି? ସେଇ ତ ଆମର ସବୁ ଘରୋଇ ମସଲା, ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ହଳଦୀ ଟିକେ, ଲୁଣ ଟିକେ, ଏଇ ତ ଖେଳ ଆଉ। ଚାଉଳ ଚୁନା ହେରିକା ସବୁ ପଡି ସାରିଲା ପରେ ତା ଦେହରେ ହାଲକା ଆଳୁ ଟିକେ ସିଝା ହେଇଥିବ, ସେଇଟା ପୁଣି ଚକଟା ହବ। ଆଳୁଟା ବି ଟିକେ ହାଲକା ବାନ୍ଧିବ ନା। ଆଉ ଆଳୁ ପଡି ସାରିଲା ପରେ ସବୁ ମୁଁ ଯୋଉ ମସଲା ଗୁଡା କହିଲି, ସେଇ ସବୁ ମସଲା, ମାନେ ଜେନେରାଲ ମସଲା। ଆପଣ ଯଦି ଆଉ କିଛି ଅଧିକା ଟିକେ ମ୍ୟାଗି ମସଲା କି ଟିକେ ହାଲକା କଣ ଆଉ କିଛି ପକେଇ ପାରିଲେ, ତାହେଲେ ସେଇଟା ଆପଣଙ୍କର ଚଏସ୍। ମସ୍ତ ମାର୍କା। ତାପରେ ୟାକୁ ସବୁ ଚକଟା ଚକଟି କରିକି ତାୱାରେ ବସି ପଡିବ ରେଡି ହବା ପାଇଁ। ମଣିଷର କର୍ମ ବ୍ୟସ୍ତତା ଭିତରେ ମଣିଷ ଭୁଲିଯାଏ ନିଜର ପ୍ୟାସନକୁ। ଯେମିତି ମୋର ପ୍ୟାସନ ହେଉଛି ୟୁଟ୍ୟୁବ, କିନ୍ତୁ ଆପଣଙ୍କୁ ଟିକେ ଟାଇମରେ ମୁଁ କିଛି ଭିଡିଓ ଦେଖେଇ ପାରୁନି। ହଉ, ସେଥିରେ କଣ ଅଛି? ଆରେ, ତମମାନଙ୍କର ସହଯୋଗର ମୋ ପାଖରେ ରହିବ ମାନେ ଭାଇନା ଅଲୱେଜ ଆକ୍ଟିଭ। ଆମ ଘରେ ତ କେହି କର୍ନଫ୍ଲାୱାର ଖାଆନ୍ତିନି, ଏମିତିକି ମାନେ ପସନ୍ଦ ବି କରନ୍ତିନି। କିନ୍ତୁ ଆପଣମାନେ ଯଦି ଚାହିଁବେ, ଟିକେ କର୍ନଫ୍ଲାୱାର ଆଡ୍ କରିପାରିବେ, କାରଣ କର୍ନଫ୍ଲାୱାରଟା ବି ବାନ୍ଧିବାକୁ ବହୁତ ହେଲ୍ପ। କଦଳୀ ଭଣ୍ଡା ବରାର ଗୋଟେ ମାନେ ଦୁର୍ଗୁଣ ହେଉଛି, ତାକୁ ବରା କରି ପକେଇବ ମାନେ ସେ ଖାଲି ଛାଡ଼ି ଛାଡ଼ି ଯିବ, କାରଣ ସେ ଜିନିଷ ଗୁଡ଼ାକ ବହୁତ ମାନେ ହାର୍ଡ ନା, ସେଥିପାଇଁ। ଆଉ ଏଇ ଜିନିଷର ପ୍ରତିକାର ପାଇଁ ହିଁ ଆମେ ଚାଉଳ ଚୁନା, ନଡ଼ିଆ ଆଉ ଆଳୁ ମିଶେଇଥାଉ। ବୋଉ ଆମର ଘରେ ଗ୍ୟାସ୍ ଉପରେ ରଖି ଯେତେବେଳେ କିଛି ଗୋଟେ ଭଲ ଜିନିଷ କରେ, ମୁଁ ସବୁବେଳେ ତା ପାଖରେ ଏମିତି ହାଁ ହାଁ ହଉଥିବି, ମତେ ଟିକେ ଦେ, ମୁଁ ଖାଇବି ବୋଲି। ମାଲଟା ଡାଇରେକ୍ଟ କରେଇରୁ ବାହାରିବ ଆଉ ଥାଳିଆରେ ଥୁଆ ହବ, ତାର ଯୋଉ ସୁଖ, ୱା ୱା ୱା, ଅଲଗା ପ୍ରକାର। ମୁଁ ଖାଇବି ମାନେ ମୋ ବୋଉ ଠିଆ ହବ, ମୁଁ ଆଉ ସହିପାରିବିନି। ତେଣୁ ବୋଉର ମୋର ଗୋଟେ ଗୋଟେ ଆଗ ଖାଇ ହେଲା ବେଳେ ଗୋଟେ ଗୋଟେ ଚୋବେଇ ଦେଇ ପୁଣି ବାକି ତକ ରହିଲା ଦି ପର ମିଲ୍ ବେଳକୁ। ହଉ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟ କରିଦେବେ। ନୂଆ ଆସିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିଦେବେ। ଭିଡ଼ିଓଟି ଭଲ ବି ହେଇଛି। ଆଜି ପାଇଁ ତ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ। ହଁ, ଆମ ପରିବାରର ମେମ୍ବର ସଂଖ୍ୟା ତ 1670 ପାଖାପାଖି ହେଇଗଲାଣି। ଶୀଘ୍ର ଶୀଘ୍ର ଟିକେ 2000 ହେଇଗଲେ ଲଙ୍ଗ ଭିଡିଓ ଛଡା ହବ।